ଗୋଟେ ବେକର ଝୁଲେଇବୁ ମାର୍କେଟରେ ଯୋଉଟା ମିଳୁଛି ଯାହା କରିବୁ ଗୋଟେ ଗୋଟେ ପକେଇବୁ ଚାରିଟା ମୋବାଇଲ ସାଙ୍ଗରେ ଆଟାଚମେଣ୍ଟ ହବ ଗୋଟେ ତାର ଖୋଲିକି କରିଦେଇଛନ୍ତି ଚାରିଟା ଭାୟା କହିବେ ଚାରିଟା ମୋବାଇଲ ଗୋଟେ ସାଙ୍ଗରେ ସମସ୍ତ କଥା ହଉଛନ୍ତି ଆଉ ଗୋଟେ ଫୋନ ଆସ ମୋ ସାଙ୍ଗରେ କଥା ହେବି ତୁ କଣ ଭାବିବୁ ଗୋଟେ ପଟ ମୋ ଭାଇ ଛୁଆଟା ଛିଡ଼ି ଦେଇଛି ଆଉ ଗୋଟେ ପଟ ଯେ ଅଛି ମୁଁ ସଞ୍ଜବେଳକୁ ଆଣିବି ସବୁ ଗିନିଆ ଯାହା ଭଙ୍ଗା ଭଙ୍ଗା କେମିତି ପଡ଼ିଛି ଏଇଠି ନିଆଁ କମ୍ ଇଏରେ ହେଇଯିବ ନା ପୁରୁଣା ଲ୍ୟାପଟପ୍ ଏଇଠି ଲୋକମାନେ ମାନେ ଦୋକାନ ହେଇଗଲା କହିନି ଯେମିତି ଆମ କଥା ଦେଖି ଜାଣିଲ ଏଠି ପହଞ୍ଚିପାରୁନ ନେବେ ଯଦି ଆମେ ଆଗରୁ ଜାଣିଦେବୁ ଲୋକମାନେ ଆମ ଦୋକାନ ବୋଲି ଆମେ ଜାଣିନୁ ମୋର ପାଖକୁ ଯିବ ନା ହଁ ମୋର ପାଖକୁ ଯିବ ସେଇଠି ଖାଲି ଯିବ କଚେରୀରୁ ସେ କଲେକ୍ଟର ରେକର୍ଡ ଅଫିସରୁ ଖାଲି ସାଇନ୍ ନେବେ ତାକୁ 20 ଟଙ୍କା ଦେବ ତ ତମ ପାଖରେ ନେବ 200 ଟଙ୍କା ଯଦି ତମ କ୍ୱାଲିଟି କରିକି ଦବ ଟାଇମ୍ ତ ଲାଗିବ ନା ଦେଖିଲୁ ଦେଖାଉଛୁ ସେ